ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 19 ତାରିଖ, ଶୁକ୍ରବାର। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅବପାତରେ ପରିଣତ ହେଲା ଲଘୁଚାପ, କାଲି ପୁରୀ ଉପକୂଳ ଦେଇ ଅତିକ୍ରମ କରିବ। ମାଇକ୍ରୋସଫ୍ଟକୁ 23 ବିଲିୟନ ଡଲାର କ୍ଷତି, ଲାଗିଲା ବଡ଼ ଝଟକା। ବିଶ୍ୱର ବିଭିନ୍ନ କମ୍ପାନୀ ଉପରେ ପଡ଼ିଲା IT ଆଉଟେଜର ପ୍ରଭାବ। ନକଲି ଶିକ୍ଷକଙ୍କ ହାତରେ ମୟୂରଭଞ୍ଜର ଭବିଷ୍ୟତ। ନକଲି ପ୍ରମାଣପତ୍ରରେ ଅନେକ ଶିକ୍ଷକ ଚାକିରି କରିଥିବା ଅଭିଯୋଗ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ପେନ୍ସନ୍ ପାଇଁ 21 ବର୍ଷର ସଂଘର୍ଷ, ଅଫିସରୁ ଅଫିସ, କୋର୍ଟ କଚେରୀ ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ଆନନ୍ଦପୁରର ପ୍ରମୋଦ। ଅନିର୍ଦ୍ଦିଷ୍ଟ କାଳ ଯାଏ ଜାମିନ ପ୍ରତ୍ୟାଖ୍ୟାନ ଗ୍ରହଣୀୟ ନୁହେଁ, ସୁପ୍ରିମକୋର୍ଟ। 21 ବର୍ଷରେ ଆଖି ବୁଜିଲେ ଅଭିନେତା କିଶନ କୁମାରଙ୍କ ଝିଅ, ଦୀର୍ଘ ଦିନ ହେବ କ୍ୟାନ୍ସରରେ ଥିଲେ ପୀଡ଼ିତ। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ରେ ଭୟଙ୍କର ଦୁର୍ଘଟଣା, ସ୍କର୍ପିଓ ଓଲଟି ପାଞ୍ଚ ମୃତ।